ସାର୍ ସବୁ ଗୀତର ଗୋଟେ ଗୋଟେ ଷ୍ଟୋରି ଅଛି ଆପଣଙ୍କ ପାଖରେ ନିଶ୍ଚୟ। ଆଉ ବି ଗୋଟେ ଗୀତ ହେଉଛି ଯେଉଁ କାଳି ଦେଖିଲି ଗୋରି ଦେଖିଲି, 80ଟା ଝିଅ ଦେଖି ସାରିଲା ପରେ ଆପଣ ଜଣଙ୍କୁ ପସନ୍ଦ କରିଥିଲେ, ତାର ବି କିଛି ଷ୍ଟୋରି ଥିବ? କେତେ ପ୍ରକାର ଅଛି ଜିନିଷ ଅଛି, ସବୁଠୁ ବଡ଼ ଷ୍ଟୋରି ଅଛି କାଉ ଧାନ ଖାଇଲାରେ। ଆଚ୍ଛା, ୟେସ୍ ଜାନିକି ମରିଗଲିଣି, ତାକୁ କୁହାଲି ଟିକେ ଲେଖ ଗୀତଟା, ଲେଖ କ'ଣ କାଉ ଧାନ ଖାଇଲା ବୋଲି ମାଇଲୁ ଏତେ ବାପ ଘର ଜିମୁ ଚାଲି ଜୁରିବ କେତେ। ସିଏ ଯେତେବେଳେ କୁହାଲା ସିଏ ତାକୁ ଲେଖିଲେ ଟାମିଲିଆନ, ସିଏ ଲେଖିଥିଲେ ପଢ଼ିଲେ ବ୍ରାସ୍ପ୍ରଥ ବସିଛନ୍ତି ଲେଖା ବସ ଦିଦି ପଢ଼ା ତ କିଆ ଲେଖାଏ ନା ଝୁଟ ବୋଲେ କାହା ଟିକେ କାପିକା କାପିକିଆ ସେ ମୋତେ କହିବୁ ନାଇଁ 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 ସେଟା ଅଲଗା ନା। ଆଚ୍ଛା ଶୁଣ, ଆମେ ହସିପାରୁନୁ କାୱା ଦାନ କାଉ ଧାନ କାୱା ଦାନ କହିଲେ ଇଲି ମାଇଲ ଏତେ ବାପ ଗେରୁ ଯିବି ମୁଁ ସେଲି ଜୁରିବୁ କେତେ ମୁଁ ବାସ ପିଠିରେ ସରିସ୍ତର ଲେଖି ରଖ ତୁମକୁ ନିମଚଡ଼ି ମଧ୍ୟ ବାଡ଼ିବେ କ'ଣ ଏମିତି କ'ଣ କିଏ ଲେଖିବ କ'ଣ ନା କ୍ୟା ବୋଲିଥାଉ ନା ଆପଣ ଭଲ ଗାଉଛନ୍ତି ଆଚ୍ଛା ଗାତେ ମନ ମାନୁଥାଅ ଆମ ଲୋକ କ'ଣ ନାହିଁ ସ୍ପଷ୍ଟ ଗାଇବାକୁ ଘୁରିଲୁ ଘୁରି ତୁ ସେପାରିକୁ ଯିବୁ ସେପାରୁ ଝତରାରୁ କାଣ ମାନେ ଆସିବୁ ଏଇଟା କ'ଣ ଭାଷା ହେଲା। ତେବେ ସାର୍ ସେଇ 80 ଝିଅର କଥା ଆସିଲାଣି, ଝିଅ ଜଣେ ଝିଅକୁ ପସନ୍ଦ କରିବା କଥା ଆସିଲାଣି, ଗୋରି ଦେଖିଲୁ କାଳି ଦେଖିଲୁ ଟିକେ ଆମ ପାଇଁ ଶୁଣେଇଦେ। ଆରେ ଗୋରି ଦେଖିଲି କାଳି ଦେଖିଲି ଦେଖିଲି ଝିଅ ପଣି ତୋହରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ ହାଏ ତୋ ପିଛା ଧରି ନେଲି ତୋ ମନ ମନେଇ ମୁଁ ଦେଲି ଆରେ ମୋ ଝିଲମିଲି ଝିଲମିଲି ଝିଲମିଲି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।